ମଶା ପାଇଁ ତ ତେଲ ଆମେ ମଝିରେ କିଛି ଆରେଞ୍ଜମେଣ୍ଟ କରିଥିଲୁ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରେ ଆମେ କେଉଁ ଟେଣ୍ଡର ଫେଣ୍ଡର ଦେଉନା। ରାଜ୍ୟ ସରକାର ପୁଣି ଲେଖିଛି ଚିଠି ସପ୍ଲାଏ କରୁଛନ୍ତି, ଖୁବ୍ ଶୀଘ୍ର ମଶା ତେଲଟା ହୁଏ। ଆମେ କ୍ୱାଲିଟେଟିଭ ମଶା ତେଲ ପକାଇକି ଗୋଟେ କଣ୍ଟ୍ରୋଲକୁ ଆଣିଥିଲୁ, ପୁଣି ସେ ଆରେଞ୍ଜମେଣ୍ଟଟା ହେଉଛି। ତା ଛଡ଼ା ଏଇ ମଶାର ବ୍ରିଡ଼ିଂ ସେଣ୍ଟର ଆରମ୍ଭ ହୋଇଯିବ ଅକ୍ଟୋବର ମାସରେ, ଅକ୍ଟୋବର ନଭେମ୍ବର ଡିସେମ୍ବର ପିକ୍ ପିରିୟଡ଼ ରହିବ, ଆମେ ସେ ସମୟରେ ଆହୁରି ସ୍ପେଶାଲ ଡ୍ରାଇଭ୍ ନେବୁ। କୁଆଡ଼େ ଗଲା ସ୍ପେଶାଲ ଡ୍ରାଇଭ୍, କାହିଁକି ମଶା ନିପାତ କରିପାରୁନି କଟକ ମହାନଗର ନିଗମ? ମଶାଙ୍କ କବଳରେ କଟକବାସୀ ଛଟପଟ ହେବାକୁ କାହିଁକି ହାଲକା ଭାବେ ନେଉଛନ୍ତି ମେୟର? ବର୍ତ୍ତମାନ ଡିସେମ୍ବର ମାସ ଆରମ୍ଭ ହେଲାଣି, ମଶାଙ୍କ ପ୍ରାଦୁର୍ଭାବ ଅକ୍ଟୋବର ମାସରୁ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ମଶା ନିପାତ ପାଇଁ ମେୟର ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇପାରିଲା ନାହିଁ ପ୍ରଶ୍ନ କରିଛନ୍ତି ବିରୋଧୀ। ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି, ଯୁଆଡ଼େ ଦେଖିବେ ମଶା, ମଶା ଆଉ ମଶା। ନିର୍ବାଚିତ ହେବା ପରେ ସହରକୁ ମଶାମୁକ୍ତ କରିବା ପାଇଁ ମେୟର ସୁଭାଷ ସିଂ ପ୍ରତିଶ୍ରୁତି ଦେବା ସହ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା ତ୍ରିଲୋଚନ କାନୁନଗୋଙ୍କ ଠାରୁ ପରାମର୍ଶ ମଧ୍ୟ ନେଇଥିଲେ। ଏହା ସତ୍ତ୍ୱେ ମଶା ନିପାତ ପରିମଳ ବ୍ୟବସ୍ଥା ଠିକ୍ କରିବାରେ ଫେଲ୍ ମାରିଛି କଟକ ମହାନଗର ନିଗମ। ସେପଟେ ମେୟର କହୁଛନ୍ତି ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଯେହେତୁ ଗୋଟେ ନିର୍ବାଚିତ ମ୍ୟୁନିସିପାଲିଟି କାଉନସିଲ ଅଛି ଏବଂ ତାଙ୍କ କର୍ତ୍ତବ୍ୟ ତାଙ୍କର ଏସବୁ କାମ ପାଇଁ ତାଙ୍କର ହିଁ କର୍ତ୍ତବ୍ୟ କିପରି ଭାବରେ ମଶାମୁକ୍ତ କଟକ ହେବ, କିପରି ଭାବରେ ସଫାସୁତର ରହିବ, ସେଠି ଏପରି ଭାବରେ ଗୁଣ୍ୟ ରାଜନୀତି କରୁଛନ୍ତି ଏମାନେ ଯେ ମଶା ତେଲ ଗୋଟେ ସବୁବେଳେ ହୋଇଯାଇଛି କଟକ ସହରରେ, ଯେ ସେଥିରେ ଦୁର୍ନୀତି ହେବ ଏବଂ କୋଟି କୋଟି ଟଙ୍କା ରୋଜଗାର କରିବେ। ମୁଁ ଜାଣିପାରୁନାହିଁ ଏତେ ବାଟରେ ଅଛି କାମ କରିବା ପାଇଁ, ଯଦି ମଶା ଗୋଟିଏ ମୁକ୍ତ କରିଦେଇଥାନ୍ତେ, କୁକୁର ମୁକ୍ତ କରିଦେଇଥାନ୍ତେ, କଟକ ଲୋକ ଖୁସି ହୋଇଯାଆନ୍ତେ। ସେତିକି ମଧ୍ୟ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ମେୟର ଏବଂ ତାଙ୍କ ଟିମ୍। ଯେହେତୁ ମଶାର ବ୍ରିଡ଼ିଂ ସେଣ୍ଟରଟା ବା ବ୍ରିଡ଼ିଂ ସମୟଟା ନଭେମ୍ବର ଆଉ ଡିସେମ୍ବର, ସେଥିପାଇଁ ମଶାର ପ୍ରାଦୁର୍ଭାବ ଟିକେ ଡେନ୍ସିଟି ବଢ଼ିଥିଲା ଏବଂ ଏଇଟା 60 ପାଖକୁ ଆସିଯାଇଥିଲା। ଆମେ ତ କମେଇକି ପୁଣି 56-57 ପର୍ଯ୍ୟନ୍ତ ଆଣିଛୁ, ଆହୁରି କମେଇବା ପାଇଁ ପ୍ରୟାସ ଜାରି ରଖିଛି। ବୁଶ୍ କଟିଂଠୁ ଆରମ୍ଭ କରି ମଶା ତେଲ ଧୂଆଁ ଦେବା ପାଇଁ ନୂଆ ମେସିନ୍ କିଛି କିଣିବା ପାଇଁ ମଧ୍ୟ ପ୍ରସ୍ତାବ ରଖୁଛି ଇମିଡିଏଟ୍ ସେ ଆରେଞ୍ଜମେଣ୍ଟ କରିବା ପାଇଁ। ସେପଟେ ଏହାକୁ ନେଇ ପ୍ରଶ୍ନବାଣ ମାରିବା ଆରମ୍ଭ କରିଦେଇଛନ୍ତି ବିରୋଧୀ। ମଶା ତେଲ ଦୁର୍ନୀତି ଯୋଗୁଁ ଭଲ କ୍ୱାଲିଟିର ତେଲ ପଡ଼ୁନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଆବଶ୍ୟକ ମୁତାବକ ଧୂଆଁ ଛଡ଼ାଯାଉନି, ଡିସେମ୍ବର ଆରମ୍ଭ ହୋଇଥିବା ବେଳେ ମେୟର ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ମଶା ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ସମୟରେ CMC ଘେରାଉ କରିବା ସହ ଜୋରଦାର ଜନଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପଇସା ତ କୋଟି କୋଟି ଟଙ୍କା ମଶା ପାଇଁ ପୁରା ବ୍ୟବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ML ଅଏଲ୍ ବର୍ତ୍ତମାନ କିଣା ହେଇନି, ଯେଉଁଟାକି ମଶା ଯେଉଁଠି ଆମର ବ୍ରିଡ଼ିଂ ପଏଣ୍ଟ ସବୁ ମଶାର, ନାଳ ନର୍ଦ୍ଦମାରେ ପକାଇବା, ପେଟା ନାଳରେ ପକାଇବା, ବଡ଼ ନାଳରେ ପକାଇବା, ସେଇଟା ବର୍ତ୍ତମାନ ତାର ପ୍ରତିକ୍ରିୟା ଆରମ୍ଭ ହେଇନି। ଟେମିଫକ୍ସ କେତେବେଳେ କେମିତି ପଡ଼ୁଛି, ଧୂଆଁ ଦିଆଯାଉନି, ତାହେଲେ କ'ଣ ସୁଭାଷ ସିଂଙ୍କର ଇଏ କଥା ଖାଲି ଧୂଆଁ ବାଣ ଥିଲା? ତେଣୁ କଟକ ସହର ଲୋକଙ୍କୁ ସେ ମାନେ ଭ୍ରାନ୍ତ ଧାରଣା ଦେଇଥିଲେ। ନିକଟ ଭବିଷ୍ୟତରେ ଏ କାର୍ଯ୍ୟ ନ କରାଗଲା, ଯଦି ଧୂଆଁ ନ ଛଡ଼ାଗଲା, ଯଦି ତେଲ ନ ପଡ଼ିଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ତ ଷ୍ଟ୍ରଙ୍ଗଲି ସ୍ୱର ଉତ୍ତୋଳନ କରୁଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଷ୍ଟ୍ରଙ୍ଗଲି ଆମେ ବିରୋଧ କରିବୁ। ମଶା ନିପାତ କରିବା ପାଇଁ CMC ର କେବେ ଭାଙ୍ଗିବନି ତ? କେବେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ CMC ମେୟର? କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ଓ ସୁବ୍ରତଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।